ଆପଣ ଜାଣିଛନ୍ତି କି କାହିଁକି ଜଗନ୍ନାଥଙ୍କୁ ଭାବର ଠାକୁର କୁହାଯାଏ? କାରଣ ସେ ରାଜାଙ୍କ ରତ୍ନ ଅଳଙ୍କାର ଅପେକ୍ଷା ଜଣେ ଗରିବର ଭକ୍ତିକୁ ବେଶୀ ଭଲ ପାଆନ୍ତି। ପୁରୀଠାରୁ କିଛି ଦୂରରେ ଥିବା ବାଲିଗାଁରେ ରହୁଥିଲେ ଜଣେ ପରମ ଭକ୍ତ ଯାହାଙ୍କ ନାମ ଥିଲା ଦାସିଆ ବାଉରୀ। ଜାତିରେ ସେ ଥିଲେ ଅସ୍ପୃଶ୍ୟ, ତେଣୁ ସେ ସମୟର ନିୟମ ଅନୁସାରେ ତାଙ୍କୁ ମନ୍ଦିର ଭିତରକୁ ଯିବା ମନା ଥିଲା। ଦିନକର କଥା, ଦାସିଆ ଗୋଟିଏ ସୁନ୍ଦର ନଡ଼ିଆଟିଏ ପାଇଲେ। ତାଙ୍କ ମନ କହିଲା, ଏହାକୁ ମୁଁ ନିଜେ ଖାଇବିନି, ଏହା ତ ମୋ କଳା ସାଆନ୍ତଙ୍କର। ସେହି ଗାଁର ଜଣେ ବ୍ରାହ୍ମଣ ପୁରୀ ଯାଉଥିଲେ। ଦାସିଆ ତାଙ୍କୁ ସେହି ନଡ଼ିଆଟି ଦେଇ କହିଲେ, ଆଜ୍ଞା, ଏଇ ନଡ଼ିଆଟିକୁ ନିଅନ୍ତୁ। ଶ୍ରୀମନ୍ଦିର ଯାଇ ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହୋଇ କହିବେ, ହେ ପ୍ରଭୁ ଜଗନ୍ନାଥ, ଏହା ଦାସିଆର ଭେଟି, ଗ୍ରହଣ କରନ୍ତୁ। ଦାସିଆ ଏକଥା ମଧ୍ୟ କହିଥିଲେ ଯେ ଯଦି ମହାପ୍ରଭୁ ନିଜେ ହାତ ବଢ଼ାଇ ନେବେ ତେବେ ଯାଇ ନଡ଼ିଆଟି ଦେବେ, ନହେଲେ ତାକୁ ଫେରାଇ ଆଣିବେ। ବ୍ରାହ୍ମଣ ଜଣଙ୍କ ମନ୍ଦିର ଭିତରେ ପହଞ୍ଚି ଭାବିଲେ, ଏହା କେମିତି ସମ୍ଭବ? କାଠର ମୂର୍ତ୍ତି କଣ ହାତ ବଢ଼ାଇ ନଡ଼ିଆ ନେବେ? କିନ୍ତୁ ଯେମିତି ସେ ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହୋଇ ଦାସିଆର ନାଁ ନେଇଛନ୍ତି, ସମସ୍ତଙ୍କ ସାମ୍ନାରେ ଏକ ଅଦୃଶ୍ୟ ହାତ ରତ୍ନବେଦୀରୁ ବଢ଼ି ଆସିଲା ଏବଂ ସେହି ନଡ଼ିଆଟିକୁ ଶୂନ୍ୟରୁ ଗ୍ରହଣ କରିନେଲା। ବ୍ରାହ୍ମଣ ଜଣଙ୍କ ଆଶ୍ଚର୍ଯ୍ୟରେ ସ୍ତବ୍ଧ ହୋଇଗଲେ। ସେ ବୁଝିଗଲେ ଯେ ମନ୍ଦିର ଭିତରେ ବସିଥିବା ଠାକୁର କେବଳ ଦାସିଆ ପରି ଭକ୍ତର ଅପେକ୍ଷାରେ ଅଛନ୍ତି। ସତରେ ଜଗନ୍ନାଥଙ୍କୁ ପାଇବା ପାଇଁ ବଡ଼ ପଣ୍ଡିତ ହେବା ଦରକାର ନାହିଁ, ବସ୍ ମନରେ ଟିକିଏ ସଚ୍ଚା ଭକ୍ତି ଥିବା ଦରକାର। ଯଦି ଆପଣ ବି ଜଗନ୍ନାଥଙ୍କର ଜଣେ ଭକ୍ତ, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲନ୍ତୁ ନାହିଁ।